ପିଲାଙ୍କର ଭବିଷ୍ୟତ। ଆଦିବାସୀ ଇଲାକାନେ କେବେ ହେବା ହାଇସ୍କୁଲ? ପ୍ରାଥମିକ ଶିକ୍ଷା ଉତ୍ରୁ ବନ୍ଦ ହେଉଛେ ପିଲାଙ୍କର ପାଠପଢ଼ା। ହାଇସ୍କୁଲଟେ କରବାକେ ସରକାରଙ୍କୁ ଗାଁ ଲୋକଙ୍କର ଦାବି। ଜମନକିରା ବ୍ଲକ ଚକୁଲିଆ ବାହାଲ ପଞ୍ଚାୟତନେ ପିଲାଙ୍କର ପାଠପଢ଼ା ଲାଗି ହାଇସ୍କୁଲଟେ ନାଇନ। ଇନର ବହୁତ କମ୍ ପିଲା ଫାସିମାଲ ମୁରା ଝାଙ୍କରପାଲି ଠାନେ ଥିବା ହାଇସ୍କୁଲ ମାନକେ ଯାଇକି ପାଠ ପଢ଼ିଥିସନ। ବସ୍ କି ଅଲଗା କିଛି ଗାଡ଼ି ମଟର ଜାନା ଆନା ନାଇଁ କରୁଥିବା ଲାଗି ଅଧେ ପିଲା ହାଇସ୍କୁଲର ଚେହେରା ତକ ବି ନାଇଁ ଦେଖି। ଜଙ୍ଗଲ ପାହାଡ଼ ଅଞ୍ଚଳର ପିଲାମାନେ ସାତ ଆଠ କ୍ଲାସ ପଢ଼ବା ପରେ ଆଗକେ ପଢ଼ବା ଲାଗି ସାହସ ଜୁଟେଇ ନେଇ ପାରବାର। ସିଆଡ଼େ ଆମର ଝିଅମାନେ ଏଗାରରୁ ସତର କିଲୋମିଟର ଜଙ୍ଗଲ ପାହାଡ଼ ଚଢ଼ିକି ପାଠ ପଢ଼ି ଯାଉଛନ୍। ସରକାର ଆମର ଚକୁଲିଆ ବାହାଲ ପଞ୍ଚାୟତ ନେ ହାଇସ୍କୁଲ ବ୍ୟବସ୍ଥା କଲେ ହଜାର ହଜାର ପିଲା ପାଠ ପଢ଼ି ପାରତେ ବୋଲି କହିଛନ୍ ଅଞ୍ଚଳର ଲୋକମାନେ। କେହି ସରକାର ଏଥିପ୍ରତି ଦୃଷ୍ଟି ନେଇ ଦେବାର କି ଶୁଣବାର ନି, ନହେଲେ ଏଇଟା ସରକାର ନେଇ ଜାଣିବା କି ଆମର ପଞ୍ଚାୟତରେ ଗୋଟେ ବି ସରକାରୀ ହାଇସ୍କୁଲ ନେଇନ ବୋଲେ ସରକାର ତାଙ୍କର କାଗଜ ପତ୍ରରେ ପୁରା ଇଏ ଅଛି। ଏଣୁ କେନ୍ତା କରି ଆମର ନା ହାଇସ୍କୁଲଟେ ହଉ ବୋଲି ସେ ଚିନ୍ତା କରବାର କଥା। ଆଉ ମୁଇଁ କହିବି ଯେ ସରକାର ନି ଚାହିଁବାର ଆମର ପଞ୍ଚାୟତର ସବୁ ମୁରୁଖ ହେଇଯିବ ବୋଲି ଚାହୁଁଛନ୍ ବୋଲି ଧରାଯିବା। ସତର କିଲୋମିଟର ଏତିକି ଗଲେ ଯେ ଆମର ଛୁଆମାନେ ପାଠ ପଢ଼ବାର ଲାଗି ଟିକେ ପାଉଛନ୍। ଆଉ ଯଦି ଇନେ ହାଇସ୍କୁଲଟେ ନେଇ ହେଲା ବେଲେ ଭବିଷ୍ୟତ ଛୁଆମାନଙ୍କର ଅନ୍ଧାରେ। ଆଉ ସରକାର ଏତିକି କରିକରି ଏଇ ସ୍ୱାଧୀନ ଏତିକି ବରଷ ହେବାର ଭିତରେ ଫେରି ଯଦି ଆମେ ଏଇ ଅନ୍ଧକାର ଭିତରେ ଅଛୁ ବୋଲେ ତ ମୁସ୍କିଲ। ଆଉ ଆମେ ମନୁଷ୍ୟ ହେଇକି କାଣ ରହିବୁ ଆଜ୍ଞା, ଆମର ଛୁଆମାନେ ଫେରି ମନୁଷ୍ୟ କାଣ ହେବେ। ଚକୁଲିଆ ବାହାଲ ପଞ୍ଚାୟତ ନେ ପାଞ୍ଚଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ଆର ଦୁଇଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ଧନୀ ଘରର ଲୋକମାନେ ତାଙ୍କର ପିଲାମାନଙ୍କୁ ବାହାର ହାଇସ୍କୁଲକେ ପାଠ ପଢ଼ାଉଥିବାର ବେଳେ ଗରିବ ଆଦିବାସୀଙ୍କର ଛୁଆ ବାହାରକେ ପଢ଼ି ନେଇ ଯାଇପାରବାର। ସରକାରଙ୍କୁ ବହୁତ ଥର ହାଇସ୍କୁଲଟେ ଲାଗି ଗୁହାରି କରିଛୁ, ହେଲେ କିଏ ବି ଆମର କଥା ନାଇଁ ଶୁଣବାର। ଆମର ପଞ୍ଚାୟତ ନେ ହାଇସ୍କୁଲଟେ ନାଇଁ ହେଲେ ଆଇବା ନିର୍ବାଚନରେ ଆର ଭୋଟ ନାଇଁ ଦେଉ ବୋଲି କହିଛନ୍ ପଞ୍ଚାୟତବାସୀ। ସିଆଡ଼େ ହାଇସ୍କୁଲଟେ ଲାଗି ସରକାରଙ୍କର ଉଦ୍ଦେଶ୍ୟନେ ଦାବି ଦିଆଯାଇଛି ବୋଲି କହିଛନ୍ ସ୍ଥାନୀୟ ସରପଞ୍ଚ। ଶହେରୁ ଅଶୀ ପରସେଣ୍ଟ ମୁରୁଖ ହେଇକିରି ବୁଲୁଛନ୍ ଆଜ୍ଞା, ଯାହା ଆସୁନ୍ ଦେଖିବି ଇନକ୍ୱାରି ବି କରି ପକାବି, କିନ୍ତୁ ଆମେ ହାଇସ୍କୁଲ ପିଲା ଉଠେନି ପହଞ୍ଚିନେ। ଇନୁ ଯଦି ଆପଣ ଏଇ କଥାଟା ଯଦି ନି ଶୁଣିବେ ବୋଲେ ଆମେ ଆଗାମୀ ଦିନେ ଟିକେ ଆନ୍ଦୋଳନ ଚଲାବାରକେ ଚେଷ୍ଟା କରିବୁ ଆଜ୍ଞା। କେନ୍ସି ଆମର ଯି ଏମ୍ ଏଲ୍ ଏ ଭୋଟର୍ ଥିବି ଆମେ ବନ୍ଦ କରିପାରମୁ ଦରକାର ପଡ଼ିଲେ। ଆଉ ଭଲସେ ଆମର ସ୍କୁଲ ଲାଗି କେନ୍ତା ହେଇପାରବା, ଆମର ଛୁଆମାନେ ପଢ଼ିପାରବେ, ଅଲଗା ଗାଁକେ ଯାଇନି ପାରୁନ୍, ଦଶ କିଲୋମିଟର ଏଗାର କିଲୋମିଟର ପାଠ ପଢ଼ି ଯାଉଛନ୍, ସେଥିର୍ ଭିତରେ ଜଙ୍ଗଲ ପାହାଡ଼ିଆ ରାସ୍ତା, ହଁ ଛୁଆମାନେ ବହୁତ ଅସୁବିଧା ପାଉଛନ୍। ଆମର ଛୁଆମାନେ ପଢ଼ି ପାରିଲେ କେନ ଆଗକେ ଯାଇପାରବେ, କିନ୍ତୁ ସରକାର ସେଥି ବାବଦରେ ଟିକେ ଧ୍ୟାନ ଦେବେ। ମ୍ୟାଡ଼ାମ ଆମେ ଦେଖୁଥିଲୁ ଜମକିଆ ବ୍ଲକ ଚକୁଲିଆ ଭାଇ ଗୋଟେ ପଞ୍ଚାୟତ ଅଛି ଜମକିଆ ବ୍ଲକରେ, ସେ ସ୍କୁଲରେ ସରକାରୀ ହାଇସ୍କୁଲ ଖୋଲେ ନାହିଁ, ସେ ଛୁଆମାନେ ପାଠ ପଢ଼ିବା ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଦେଖିଦେବା ସେଟା ହେଲା। ଚକୁଲିଆ ବାହାନେ କେବେ ହେବା ହାଇସ୍କୁଲ? ସରକାର ଆଦିବାସୀ ପିଲାଙ୍କର ଶିକ୍ଷା ଉପରେ କେବେ ନଜର ଦେବେ? କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।